ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଗୋଟେ ଛୋଟ ଗପ, ଅନୁଭୂତିର ସ୍ମୃତି। ରାଜସ୍ଥାନର କୌଣସି ଗୋଟେ ରାଜ୍ୟରେ ଗୋଟିଏ ବିଚିତ୍ର ନିୟମ ଥାଏ। ଯେଉଁଦିନ ରାଜା ତାଙ୍କ ପିତା ବା ପିତାମହଙ୍କ ଶ୍ରାଦ୍ଧ ଦେଉଥିବେ, ସେଦିନ ସେ ସିଂହାସନରେ ବସିବେ ନାହିଁ। ବସିବ ଯେକୌଣସି ସାଧାରଣ ଲୋକ। ବର୍ଷକରେ ଥରେ ଦିନକ ପାଇଁ କିଏ ରାଜା ହେବ, ତାହା ଧର୍ମଗୁଳା ପକାଇ ଠିକ୍ କରାହେଉଥାଏ। ଧର୍ମଗୁଳାରେ ପରିବାରର କର୍ତ୍ତାର ନାମ ଉଠୁଥାଏ, କିନ୍ତୁ ପରିବାରରୁ ବୁଢ଼ା ଛୁଆ ଗଲେ ଚଳୁଥାଏ। ଥରେ ଜଣେ କୃଷକ ପରିବାର ଭାଗ୍ୟରେ ସେ ସୁଯୋଗ ଆସିଲା। କୃଷକଟି ଯାଇ ଦିନକ ପାଇଁ ରାଜା ହୋଇ ଫେରିଲା। ଯୋଗକୁ ପରବର୍ଷରେ ବି ସେହି ପରିବାରର ନାମ ଉଠିଲା। କୃଷକର ତରୁଣ ପୁଅ ଜୟରାମର ମନ ଉଲୁସି ଉଠିଲା। ଏଥର ହୁଏତ ତା ପାଳି ପଡ଼ିବ। କିନ୍ତୁ ସେ କଥା କୃଷକ ମନକୁ ଜୁଟିଲା ନାହିଁ। ସେ ପୁଣି ଯାଇ ରାଜା ହୋଇ ଆସିଲା। 20 ବର୍ଷ ବିତିଗଲା। ଜୟରାମ ସେତେବେଳେ ଗୃହସ୍ଥ। ତାର ପୁଅଟିଏ ଥାଏ। ପୁଣି ସେ ପରିବାର ନାମ ଧର୍ମଗୁଳାରେ ଉଠିଲା। ଜୟରାମ ପାଗ ଭିଡ଼ି ବାହାରିଗଲା। କିନ୍ତୁ ବାଟରୁ ଫେରିଆସି ତା ସ୍ତ୍ରୀକୁ କହିଲା, ମୁଁ ଯିବି ନାହିଁ, ପୁଅ ଯାଉ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଛୋଟ ଗପ, ଅନୁଭୂତିର ସ୍ମୃତି।